ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହେଉ। ପ୍ରଭୁ ପୁଣି ଥରେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟରେ ତାଙ୍କରି ବାକ୍ୟକୁ ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି, ତେଣୁ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ। ଆସନ୍ତୁ ମୋର ପ୍ରିୟମାନେ, ଆଜି ବାକ୍ୟ ଆମମାନଙ୍କୁ କଣ ଶିକ୍ଷା ଦିଏ ତା ବିଷୟରେ ଆମମାନେ ଶିଖିବା ପାଇଁ ଯିବା। ଆପଣମାନେ ମୋ ସହିତ ପାଇପାରିବେ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ତାର 21 ପଦ। ତହିଁରେ ଏପରି ଲେଖାଯାଏ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ମୋ ପ୍ରିୟମାନେ, ବାକ୍ୟ ଆଜି ଆମକୁ ସିଧାସଳଖ କହୁଅଛି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ଏଠାରେ ଲେଖାଯାଇଛି ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବା। ପ୍ରିୟମାନେ, ପ୍ରଭୁ ପ୍ରଭୁ ବୋଲି ଡାକିବା ଏବଂ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା, ଏ ଦୁଇଟି ବାକ୍ୟରେ ଅନେକ ପାର୍ଥକ୍ୟ ଅଛି। ଯଦି ଆମେ ନାମରେ ପ୍ରଭୁ ପ୍ରଭୁ ବୋଲି ଡାକୁଛୁ ଆଉ ପିତାଙ୍କର ଇଚ୍ଛାକୁ ସାଧନ କରୁନୁ, ତେବେ ମୋର ପ୍ରିୟମାନେ, ଆମମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟ ନାହିଁ। ପ୍ରିୟମାନେ, ଆଜି ଆମେ ଦେଖୁଛୁ ଭାରତ ବର୍ଷରେ ଅନେକ ଧର୍ମ ଅଛି ଆଉ ଅନେକ ଧର୍ମର ଲୋକ ନିଜ ନିଜ ଧର୍ମରେ ପ୍ରଭୁ ପ୍ରଭୁ ବୋଲି ଡାକୁଛନ୍ତି। ଯଦି ଆମେ ଦେଖିବା ବିଶେଷ କରି ଖ୍ରୀଷ୍ଟ ଧର୍ମକୁ, ଯଦି ଆମେ ଖ୍ରୀଷ୍ଟ ଧର୍ମରେ ଅଛୁ, ତେବେ କଣ ଆମେ ଖ୍ରୀଷ୍ଟକୁ ପ୍ରଭୁ ପ୍ରଭୁ ବୋଲି ଡାକିବା ସଙ୍ଗେ ସଙ୍ଗେ ତାଙ୍କର ଇଚ୍ଛାକୁ ସାଧନ କରୁଛୁ? ଯଦି ସାଧନ କରୁନୁ, ଦୁଃଖର ବିଷୟ ମୋର ପ୍ରିୟମାନେ, ଆମେ ବହୁ ବର୍ଷର ଖ୍ରୀଷ୍ଟିଆନ ବୋଲି ହୋଇଥାଉ ନା କାହିଁକି, ଆମେ ଖାଲି ନାମରେ ଖ୍ରୀଷ୍ଟିଆନ, କିନ୍ତୁ ଆମେ ପ୍ରକୃତରେ ନ ହଉ, ଆଉ ଆମମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟ ନାହିଁ। ମୋର ପ୍ରିୟମାନେ, ଆମମାନେ ତାଙ୍କର ଇଚ୍ଛାକୁ ସାଧନ କରିବା ଆବଶ୍ୟକ, ଯାହାଫଳରେ କି ଆମେ ତାଙ୍କର ନିକଟବର୍ତ୍ତୀ ହେଇପାରିବା। ଯଦି ନ ହଉ, ତେବେ ଆମମାନେ ତାଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ। ବାକ୍ୟ ସିଧାସଳଖ ଆମମାନଙ୍କୁ ମନା କରୁଛି ଯେ ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକ ପ୍ରତ୍ୟେକ ସ୍ୱର୍ଗକୁ ଯିବେ ନାହିଁ, ମାତ୍ର ସେ ବ୍ୟକ୍ତି ମାନେ ଯିବେ ଯେଉଁମାନେ କି ତାଙ୍କର ଇଚ୍ଛାକୁ ସାଧନ କରିବେ। ମୋର ପ୍ରିୟମାନେ, ଆମେ ନିଜକୁ ଗୋଟେ ପାଷ୍ଟର ବୋଲି କହୁନା କାହିଁକି, ନିଜକୁ ଗୋଟେ ସେବକ ବୋଲି କହୁନା କାହିଁକି, ନିଜେ ଆମମାନେ ଗୋଟେ ଡାଇରେକ୍ଟର ବି ହେଇଥାଉ ନା କାହିଁକି, ଯଦି ଆମମାନଙ୍କ ଠାରେ ଯଦି ଈଶ୍ୱରଙ୍କର ଇଚ୍ଛା ସାଧନ ହେଇପାରୁନାହିଁ, ତେବେ ଆମମାନେ ତାଙ୍କର ରାଜ୍ୟର ଅଂଶୀ ହେଇପାରିବା ନାହିଁ। ଏହା ହଉଛି ଆମମାନଙ୍କ ନିମନ୍ତେ ଗୋଟିଏ ଶେଷ ସମୟର ସତର୍କ ବାଣୀ। ଆମମାନେ ପ୍ରଭୁ ପ୍ରଭୁ ବୋଲି ଡାକିବା ସଙ୍ଗେ ସଙ୍ଗେ ତାଙ୍କର ଇଚ୍ଛାକୁ ମଧ୍ୟ ସାଧନ କରିବା ଆବଶ୍ୟକ ଅଛି। ଯଦି ଆମମାନେ ଦେଖିବା ଆମମାନଙ୍କ ମଧ୍ୟରେ ଯଦି କୌଣସି ଖ୍ରୀଷ୍ଟଙ୍କର ଲକ୍ଷଣ ନାହିଁ, ତେବେ ଆମମାନେ ତାଙ୍କର ରାଜ୍ୟର ଅଂଶୀଦାରୀ ହେଇପାରିବା ନାହିଁ। ଯୀଶୁ ମଧ୍ୟ ସେ 100% ଈଶ୍ୱର ହୋଇ 100% ମନୁଷ୍ୟ ଥିଲେ, ଆଉ ମନୁଷ୍ୟ ଥିବା ହେତୁ ସେ ଈଶ୍ୱରଙ୍କ ଇଚ୍ଛାକୁ ସାଧନ କଲେ। ତାଙ୍କର ଶେଷ ସମୟରେ ସେ ଯେତେବେଳେ ଗେତ୍ସିମନିରେ ଥିଲେ, ଗେତ୍ସିମନି ବଗିଚାରେ ପ୍ରାର୍ଥନା କରୁଥିଲେ, ସେ କହିଥିଲେ, ପିତା, ଯଦି ସମ୍ଭବ ତେବେ ଏହି ପାନପାତ୍ର ମୋ ଠାରୁ ଦୂରରେ ରଖ, କେବଳ ମୋ ଇଚ୍ଛା ନୁହେଁ ଆପଣଙ୍କ ଇଚ୍ଛା ସଫଳ ହେଉ। ଆଉ ସେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କଲେ ଏବଂ ଭବିଷ୍ୟତ ବାକ୍ୟକୁ ସେ ସଫଳ କଲେ। ତେଣୁ ଏହି ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହା ଜଣାଇବା ପାଇଁ ଚାହେଁ, ଆସ ଆମମାନେ ପ୍ରଭୁ ପ୍ରଭୁ ବୋଲି ଡାକିବା ସଙ୍ଗେ ସଙ୍ଗେ ତାଙ୍କର ଇଚ୍ଛାକୁ ମଧ୍ୟ ସାଧନ କରୁ ଏବଂ ତାଙ୍କର ରାଜ୍ୟର ଅଂଶୀ ହେବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।